ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲ୍ଡ ସ୍ପଟଲାଇଟ୍। ଆଜି ଆମେ କଳା ଜାଦୁ ବା ବ୍ଲାକ୍ ମ୍ୟାଜିକ୍ର ରହସ୍ୟ ଓ ଏହାର ପ୍ରଭାବରୁ କେମିତି ବଞ୍ଚିବେ ସେ ବିଷୟରେ ଜାଣିବା। ବ୍ଲାକ୍ ମ୍ୟାଜିକ୍ ବିଷୟରେ ଜାଣିବା ପୂର୍ବରୁ ତଳେ ଦିଆଯାଇଥିବା ରେଡ଼୍ କଲର୍ର ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଆଗକୁ ଆସୁଥିବା ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କଳା ଜାଦୁର ରହସ୍ୟ ଓ ଏହାର ପ୍ରଭାବ ବିଷୟରେ ଆଜି ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ବଙ୍ଗଳା ଏବଂ ଆସାମକୁ କଳା ଜାଦୁର ଗଡ଼ ମନାଯାଏ। କଳା ଜାଦୁ ଦ୍ୱାରା କାହାକୁ ବି ବନ୍ଦୀ ମନାଯାଇପାରିବ ଏବଂ କୌଣସି ବି ବ୍ୟକ୍ତିକୁ ଭ୍ରମରେ ପକାଯାଇପାରିବ। ଆସନ୍ତୁ ଜାଣିବା ଏହି କଳା ଜାଦୁ କିପରି କାମ କରିଥାଏ। ଏହି କଳା ଜାଦୁ ଦ୍ୱାରା ମଣିଷ ଶରୀରରେ ନକାରାତ୍ମକ ଉର୍ଜା ଉତ୍ପନ୍ନ କରାଯାଇଥାଏ। ଏହି ଶକ୍ତି ବାହାର ଲୋକଙ୍କ ଦ୍ୱାରା ପଠାଯାଇଥାଏ, ଯାହାକି ସେହି ବ୍ୟକ୍ତି ଉପରେ ବହୁତ ପ୍ରଭାବ ପକାଇଥାଏ। କଳା ଜାଦୁ ଦ୍ୱାରା କୌଣସି ବ୍ୟକ୍ତିକୁ ବରବାଦ ମଧ୍ୟ କରାଯାଇପାରେ। ଆସନ୍ତୁ ଜାଣିବା କଳା ଜାଦୁ ହୋଇଥିବା ବ୍ୟକ୍ତିର ଲକ୍ଷଣ କିପରି ହୋଇଥାଏ। ଏହି ବ୍ୟକ୍ତି ସବୁବେଳେ ଡର ଓ ଚିନ୍ତାରେ ରହିଥାନ୍ତି। ଗଳାରେ ଦରଜ ହେବା, ଜଙ୍ଘରେ ମାଡ଼ ହେବା ଭଳି ନୀଳ ଦାଗ ପଡ଼ିଯିବା, ନିଦ ନ ଆସିବା, ସବୁବେଳେ କେହି ଉପସ୍ଥିତ ଥିବାର ଭ୍ରମ ହେବା, ଘରେ କୌଣସି ସଦସ୍ୟଙ୍କ ଅପମୃତ୍ୟୁ ହେବା, ହଠାତ୍ ବିଜନେସ୍ରେ ଲସ୍ ହେବା, ଏହିସବୁ କାରଣରୁ କଳା ଜାଦୁ ହୋଇଛି ବୋଲି ଆପଣ ଜାଣିପାରିବେ। ଆସନ୍ତୁ ଏହାର ନିରାକରଣ କିପରି କରିବା ସେ ବିଷୟରେ ଜାଣିବା। ଗୋଟେ ନଡ଼ିଆକୁ ନିଜ ମୁଣ୍ଡ ଚାରିପାଖରେ 21 ଥର ବୁଲାଇବା ପରେ କୌଣସି ଦେବ ସ୍ଥାନରେ ଯାଇ ଏହି ନଡ଼ିଆଟିକୁ ପୋଡ଼ି ଦିଅନ୍ତୁ। ପ୍ରତିଦିନ ସକାଳେ ହନୁମାନ ଚାଳିଶା ପଢ଼ନ୍ତୁ ଓ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କର୍ପୂର ଆଳତୀ କରନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ଥ୍ୟାଙ୍କ ୟୁ।